ଆଜି ଆମେ ଆଲୋଚନା କରିବା ପୁଷ୍ପପୁରରେ ବର୍ଷାବରଣର ଲଙ୍ଗ କ୍ୱେଶ୍ଚନ୍। ପୁଷ୍ପପୁରରେ ବର୍ଷାବରଣ ମଧ୍ୟରେ ତୁମ ବହିରେ 4 ଲଙ୍ଗ କ୍ୱେଶ୍ଚନ୍ ରହିଛି। ତେଣୁ ତୁମକୁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ମନେ ରଖିବାକୁ ପଡ଼ିବ ନାହିଁ, କାରଣ ମୁଁ ତୁମ ପାଇଁ ଏହି ବିଷୟର ଗୋଟିଏ ମାତ୍ର ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ବନେଇଛି। ଏହି ବିଷୟର ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲେ ତୁମେମାନେ ସେହି ସ୍ଥାନରେ ଏହି ଲଙ୍ଗ କ୍ୱେଶ୍ଚନ୍ଟିର ଉତ୍ତର ଲେଖିବ। ଲେଖା ପୁଷ୍ପପୁରରେ ବର୍ଷାବରଣ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ପରିଚୟ। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ ଗବେଷକ, ଐତିହାସିକ ଓ ସଂସ୍କୃତ ପ୍ରେମୀ ଭାବରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୁପରିଚିତ। ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ 1909 ମସିହା ଡିସେମ୍ବର 1 ତାରିଖ ଦିନ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରି 1987 ମସିହା ଫେବୃଆରୀ 25 ତାରିଖରେ ଗଙ୍ଗା ଲାଭ କରିଥିଲେ। ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଓ ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଆଦି ତାଙ୍କର ଗୋଟିଏ ଗୋଟିଏ ଉଚ୍ଚ କୋଟୀର ସୃଷ୍ଟି ସମ୍ଭାର। ସେ 1967 ମସିହାରେ ପଦ୍ମଶ୍ରୀ ପୁରସ୍କାର ଓ ମୋ ସମୟର ଓଡ଼ିଶା ପାଇଁ 1979 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମହାକବି କାଳିଦାସ ତାଙ୍କର ମେଘଦୂତ କାବ୍ୟରେ ଶାପଗ୍ରସ୍ତ ନାୟକ ନିଜର ପ୍ରିୟତମା ପାଖକୁ ମେଘକୁ ଦୂତ କରି ପ୍ରେରଣ କରିଥିବା ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକ ପାଣିଗ୍ରାହୀ କର୍ତ୍ତବ୍ୟ ଆହ୍ୱାନରେ ପାଟଣାରେ ଥିବାବେଳେ ନୂଆ ମେଘକୁ ଦେଖି ଅନୁରୂପ ଭାବେ ତାହାକୁ ନିଜର ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ମେଘକୁ ଆଧାର କରି ସେ ଉତ୍କଳର ବୈଶିଷ୍ଟ୍ୟ, ବିଭିନ୍ନ ସ୍ଥାନର ମୁହୂର୍ତ୍ତକୁ ସୂଚିତ କରି ନିଜର ଭୌଗୋଳିକ ଜ୍ଞାନର ପରିଚୟ ଦେଇଛନ୍ତି। ଏଠାରେ ଲେଖକ ... ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣନା କରାଯାଇଛି। ଏହି ... ସ୍ଥାନରେ ଆପଣମାନେ କ'ଣ ଲେଖିବେ? ଯେଉଁ କ୍ୱେଶ୍ଚନଟି ଏହି ବିଷୟରେ ପଡ଼ିଥିବ ସେହି କ୍ୱେଶ୍ଚନଟିକୁ ଲେଖିବେ। ମୁଁ ପୂର୍ବ ଲଙ୍ଗ କ୍ୱେଶ୍ଚନରେ ବି ମଧ୍ୟ ମୁଁ କହିଛି, ଆପଣମାନେ ସେଠି ପୂର୍ବ ଲଙ୍ଗ କ୍ୱେଶ୍ଚନରେ ଯାଇକି ଦେଖିପାରିବେ। ବଡ଼ପଣ ଲଙ୍ଗ କ୍ୱେଶ୍ଚନରେ ମୁଁ କହିଛି। ବର୍ଷାବରଣ ସାହିତ୍ୟ ରାଜ୍ୟରେ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସଙ୍କ ଠାରୁ ଆରମ୍ଭ କରି କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତିକୁ ଦୂତ କରି ନିଜର ଜାତୀୟତାବୋଧର ପରିପ୍ରକାଶ କରିଛନ୍ତି। ସ୍ୱର୍ଗ ରାଜ୍ୟରୁ ବିଚ୍ୟୁତ ଯକ୍ଷ ପ୍ରଣୟିନୀ ପାଖକୁ ମେଘ ହାତରେ ଉଦନ୍ତ ପଠାଇଛନ୍ତି। ଏଠାରେ ପ୍ରାବନ୍ଧିକ ପାଣିଗ୍ରାହୀ ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ଉପରେ ଅଧିକ ଗୁରୁତ୍ୱ ଦେଇ ସମଗ୍ର ଓଡ଼ିଶାକୁ ମେଘ ତା'ର ବାରି ବାହାରେ କିପରି ସଜୀବ କରିବ ସେଥିପାଇଁ ଅନୁରୋଧ କରିଛନ୍ତି। ଭାବପ୍ରବଣ ହୋଇ ସେ ଲେଖିଛନ୍ତି, ଆଜି ଯଦି ମୁଁ ଧୂମଜ୍ୟୋତି ବା ସଲିଳ ହୋଇ ତୋହ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋ ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଦଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଏହିଭଳି ଭାବରେ ବାରିବାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ବାରିବାହାର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲାପରି ସେ ଓଡ଼ିଶାର ପ୍ରାକୃତିକ ଶୋଭା ଓ ଐତିହାସିକ ମହତ୍ତ୍ୱ ଦେଖାଇଅଛନ୍ତି। ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରିତ କରାଇ ଉପକୂଳ ଓଡ଼ିଶା ଓ ଶେଷରେ ନୀଳାଚଳ ଧାମରେ ପରିସମାପ୍ତି କରାଇଛନ୍ତି। ପ୍ରଥମେ ସେ ବନବାସୀମାନେ ବର୍ଷା ଉପରେ ନିର୍ଭର କରି କିପରି ଜୀବନ ଧାରଣ କରନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଠାରୁ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହିମା ବଖାଣି ବସିଛନ୍ତି। ସମ୍ବଲପୁରର ବର୍ଣ୍ଣନାରେ ବିଶେଷ କରି ସମ୍ବଲପୁର ନାରୀମାନେ କିପରି ପ୍ରଫୁଲ୍ଲା
ଓ କର୍ମଚଞ୍ଚଳା ସେ ସମ୍ପର୍କରେ କହିଛନ୍ତି। ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱର, କୋଣାର୍କ ଓ ନୀଳାଚଳ ଧାମର ମହିମା ଦର୍ଶାଇଛନ୍ତି। ସେହି ଅବସରରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ, ସାକ୍ଷୀଗୋପାଳ, ଚିଲିକା, ଗଞ୍ଜାମ ଓ ଜୟପୁରର ବିଶେଷତା ଉଲ୍ଲେଖ କରିଛନ୍ତି। ମୋଟ ଉପରେ ଭାବରେ ଲେଖକ ନୀଳାଚଳ ଧାମର ବିଶେଷତ୍ୱକୁ ବିଶେଷ ଭାବରେ ଉପସ୍ଥାପନ କରି ନିଜର ଜାତୀୟତାବୋଧକୁ ଦେଖାଇଛନ୍ତି। ବାସ୍ତବରେ କାବ୍ୟିକ ଶୈଳୀ ଦୃଷ୍ଟିରୁ ପ୍ରବନ୍ଧଟି ମନୋଜ୍ଞ ହୋଇପାରିଛି। ଏହିଭଳି ଭାବରେ ତୁମେମାନେ ପରୀକ୍ଷାରେ ଲଙ୍ଗ୍ କୋଶ୍ଚିନ୍ଟିକୁ ଲେଖିଲେ ତୁମକୁ 5 ମାର୍କରୁ 5 ମାର୍କ ମିଳିବ। କେହି ବି 1 ମାର୍କ କାଟିପାରିବେ ନାହିଁ। ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଶିବ ଶମ୍ଭୁ।